ଭୋଟ ଦେଇ ଆସୁଛୁ ସେ ଲାଇନ ର ଠିଆ ହେଇଛୁ ସରପଞ୍ଚଙ୍କ ଭଉଣୀ କହୁଛନ୍ତି ଧରିକି ଛେତି ପକେଇଲନି ଗୋଟେ ପିଲା ଯାଇ କହୁଛି କହିଲା ଆଉ ତାଙ୍କୁ ଆମେ ଧରିକି ଛେତି ପକେଇନୁ କହିଲେ ଛେତି ପକଉନ ମୁଁ କହିଲି ଆମେ କଣ ଚୁଡି ପିନ୍ଧିଛୁ ତମେ ଛେତି ନା କହିଲି ଇଲେକ୍ସନ ସର ମୁଁ ଇଲେକ୍ସନ ସରିଲେ ଦେଖାଯିବା କାଞ୍ଚନ ମଳିକି ବିଜୁ ଜନତା ଦଳର ଯୋଉମାନେ ଏଠି ନେତା ତାଙ୍କର କର୍ମୀ ଅଛନ୍ତି ଏଇ ଟିକେ ଅଳ୍ପ ସମୟ ପୂର୍ବରୁ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରେଇଲେ ତିହିଡି ବ୍ଲକର ବିଲଣା ପଞ୍ଚାୟତର 64 ଏବଂ 68 ନମ୍ବର ବୁଥରେ ସାମାନ୍ୟତମ ଉତ୍ତେଜନା ପ୍ରକାଶ ପାଉଛି କେଉଁଠି ନା କେଉଁଠି ପ୍ରଶାସନ ପୋଲିସ ପ୍ରଶାସନ ପକ୍ଷପାତିତା କରୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି ଯଦି ବା ବୁଥ କେନ୍ଦ୍ର ସାମ୍ନାରେ ଏକାଧିକ ଲୋକ ରୁଣ୍ଢ ହୋଇଛନ୍ତି କିନ୍ତୁ ସେପଟେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥିଲା ମଧ୍ୟ ମତଦାନ କେନ୍ଦ୍ର ଠାରୁ ପାଖାପାଖି 100-200 ମିଟର ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଦେଖିବାକୁ ମିଳିବ ନାହିଁ କିନ୍ତୁ ଏଠି ଲୋକଙ୍କର ମାଳ କେଉଁଠି ନା କେଉଁଠି ଭୋଟରମାନେ ଭୋଟ ଦେବାକୁ ଯିବା ସମୟରେ ପ୍ରଭାବିତ ହେଉଥିବା ପ୍ରଶ୍ନ ମଧ୍ୟ ଉଠୁଛି ସେପଟେ ସବୁ ଜାଣି ପୋଲିସ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ଆସୁଛି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପୋଲିସ ଘୋଡ଼ାଇ ନେଉଛି କିନ୍ତୁ ଅନ୍ୟ ସମର୍ଥିତ କିଛି ଲୋକଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ଆସୁଛି ଯଦି ବା ଏ ଅଭିଯୋଗର ଭିଜୁଆଲ ସାମ୍ନାକୁ ଆସୁଛି ଇଏ ହେଉଛି ବୁଥ କେନ୍ଦ୍ର ସାମ୍ନା ଦୃଶ୍ୟ ଇଏ ହେଉଛି ସେ ବିଲଣାର ପାଖାପାଖି 64 ଏବଂ 65 ନମ୍ବର ବୁଥ ସାମ୍ନାରେ ଯେଉଁ ଲୋକଙ୍କ ଲମ୍ବା ଲାଇନ ଅଛି ଗୋଟିଏ ପଟେ ଗୋଟିଏ ସମର୍ଥକ ଅନ୍ୟ ପଟେ ଆଉ ଗୋଟିଏ ସମର୍ଥକଙ୍କର ଭିଡ଼ ମଧ୍ୟ ସାମ୍ନାକୁ ଆସୁଛି କିନ୍ତୁ ଆମେ ଆଲୋଚନା କରିବା ସମର୍ଥକଙ୍କ ଅଭିଯୋଗ କ'ଣ ରହୁଛି ପ୍ରଶାସନ ପକ୍ଷପାତିତା କ'ଣ କରୁଛି ବାସ୍ତବର ଅଭିଯୋଗ କ'ଣ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଆପଣ ଦେଖୁଥିବେ ଇଏ ହେଉଛି ସେଇ 64 ଏବଂ 68 ନମ୍ବର ବୁଥ ସମ୍ମୁଖର ଦୃଶ୍ୟ ଗୋଟିଏ ପଟେ ପ୍ରଶାସନ ପୋଲିସ ପ୍ରଶାସନ ମୁତୟନ କିନ୍ତୁ ଗାଇଡଲାଇନ ଯାହା ରହିଛି ପାଖାପାଖି 100-200 ମିଟର ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଦେଖିବାକୁ ମିଳିବ ନାହିଁ କି କୌଣସି କେହି ଗୋଟିଏ ଜାଗାରେ ଏକାଧିକ ଲୋକ ରୁଣ୍ଢ ହେବେ ନାହିଁ କିନ୍ତୁ ସବୁ ନିୟମକୁ ଏଠି ଜଳାଞ୍ଜଳି ଦିଆଯାଉଛି ପୋଲିସ ପ୍ରଶାସନ ଦେଖି ମଧ୍ୟ ଚୁପ୍ ବସୁଛି ନା ଘୋଡ଼ାଉଛି ନା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛି ବଡ଼ ପ୍ରଶ୍ନ ଏଠି ପ୍ରଶାସନ କାହାର ହାତ ବାସିଛି ତାକୁ ନେଇକି ମଧ୍ୟ ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଛି ବାସ୍ତବ ଆଜ୍ଞା ଆପଣମାନଙ୍କ ସବୁ ଅଭିଯୋଗ କ'ଣ କାହିଁକି ଏ ଜାଗା ରୁଣ୍ଢ ହୋଇଛନ୍ତି ନିର୍ଦ୍ଦେଶ ରହିଛି ଆଜ୍ଞା ବୁଥ କେନ୍ଦ୍ର ଠାରୁ 200 ମିଟର 100 ମିଟର ଉର୍ଦ୍ଧ୍ୱ ସମୟ ରାସ୍ତା ପର୍ଯ୍ୟନ୍ତ ଆପଣ ଦୂରରେ ରହିବା କଥା ଏଠି କ'ଣ ସାର୍ ଏଠି ଆମର ଭୋଟ ନିରପେକ୍ଷ ଭାବେ ହେଉନାହିଁ ପୋଲିସ ପ୍ରଶାସନ ସେମାନେ ବିଜେଡି ଦଳରେ ସେମାନେ ସମର୍ଥକ ମାନଙ୍କୁ ନେଇକି କଥାବାର୍ତ୍ତା ଗ୍ୟାଦରିଂ କରୁଛନ୍ତି ବିଜେପିର ଦୁଇଟା ଲୋକ ଦେଖିବାକୁ ସେମାନେ ଗୁଡ଼ଉଛନ୍ତି ଏବଂ ମୋର କହିବା ଉଚିତ ପୋଲିସଙ୍କୁ ସଂକୋଚନ ଧଣ୍ଡା ଧରି ବୁଲିବା ଉଚିତ ଏଠି ଡ୍ୟୁଟି ଦେବା ତାଙ୍କର କାମ ନୁହଁ ନିଶ୍ଚିତ ଭାବରେ ଆଜ୍ଞା ଆପଣମାନେ ନିର୍ଦ୍ଦେଶ ରହିଛି ବୁଥ କେନ୍ଦ୍ରରୁ 100 ମିଟର ଦୂର ପର୍ଯ୍ୟନ୍ତ ଆପଣମାନେ ଛିଡ଼ା ହେବା କଥା ଆପଣ ଏ ସ୍ଥାନରେ କାହିଁକି ଠିଆ ହୋଇଛନ୍ତି ଆପଣମାନଙ୍କର ଅଭିଯୋଗ ଦେଖନ୍ତୁ ବିଜୁ ଜନତା ଦଳର ଯୋଉମାନେ ଏଠି ନେତା ତାଙ୍କର କର୍ମୀ ଅଛନ୍ତି ଏଇ ଟିକେ ଅଳ୍ପ ସମୟ ପୂର୍ବରୁ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରେଇଲେ ଏବଂ ଲାଇନ୍ରେ ସେ ମହିଳା ଜଣଙ୍କ ତାକୁ ଅପୋଜ୍ କଲେ ଯେ ଲାଇନ୍ରେ ଯୋଉମାନେ ଭୋଟ ଦେବା ପାଇଁ ଲାଇନ୍ ଅଛନ୍ତି ତାଙ୍କୁ କହୁଛନ୍ତି ତୁମେ ସଂକୋଚନରେ ଭୋଟ ଦିଅ ବିଜୁ ଜନତା ଦଳର କର୍ମୀମାନେ ପ୍ରଶାସନ କରୁଛି କ'ଣ ଯଦି ଏଭଳି ଭାବରେ ଜୋର ଜବରଦସ୍ତ ଭାବରେ ମତଦାନ ସାବ୍ୟସ୍ତ କରିବାକୁ ବାଧ୍ୟ କରାଯାଉଛି ନିର୍ଦ୍ଦିଷ୍ଟ ଦଳକୁ ସାବ୍ୟସ୍ତ କରାଯାଉଛି ଦେବା ପାଇଁ ଏଠି ପ୍ରଶାସନ ପୋଲିସ କରୁଛି ପୋଲିସ ପ୍ରଶାସନକୁ ଆମେ କହିଲା ପରେ ପୋଲିସ ପ୍ରଶାସନ ପାତର ଅନ୍ତର୍ନୀତି କରିକି ଏଠି ଯୋଉମାନେ ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି ତାଙ୍କୁ ଗୁଡ଼ଉଛି ଏଠୁ ଯାଅ ଭାଗ କିନ୍ତୁ ବିଜୁ ଜନତା ଦଳର କର୍ମୀକି କିଛି କହୁନି ଏବଂ ଗଣ୍ଡଗୋଳ କରିବା ପାଇଁ ପ୍ରୋତ୍ସାହନ ଦେଉଛି ଏଠି ପୋଲିସ ଇଏ ଯୋଉ ଆଜ୍ଞା ଯଦି ଗୋଟିଏ ସାଧାରଣ ଲୋକର ଆଜ୍ଞା ନିଜସ୍ୱ ଅଧିକାର ଅଛି ସେ କେଉଁ ପ୍ରାର୍ଥୀକୁ ଭୋଟ ଦେବ ସେ ବିଜେପି ହଉ ବିଜେଡି ହଉ କଂଗ୍ରେସ ହଉ କିନ୍ତୁ ଏଠି ଜୋର ଜବରଦସ୍ତ କାହିଁକି ବାଧ୍ୟ କରାଯାଉଛି ଏଠି ପ୍ରଶାସନ କାହିଁକି ଚୁପ୍ ସାର୍ ଏଠି ବିଜୁ ଜନତା ଦଳ ଏଠି ଜାଣିସାରିଲାଣି ଏ ନିର୍ବାଚନରେ ସେ ହାରୁଛି ଏବଂ ସେଥିପାଇଁ ସେ ଭୟଭୀତ ହେଇକି ଏ ଗଣ୍ଡଗୋଳର ପନ୍ଥା ଆପଣେଇଛନ୍ତି ଏବଂ ଏଠି ଯେ ବିଜୁ ଜନତା ଦଳର ନେତା ଅଛନ୍ତି ସେ ପୂର୍ବତନ ବିଧାୟକ ଥିଲେ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ଏବଂ ତାଙ୍କର ଭଉଣୀ ଯେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ ତିହିଡ଼ର ଏବଂ ବର୍ତ୍ତମାନ ବି ଜିଲ୍ଲା ପରିଷଦ ନିଜେ ବୁଥରେ ପଶୁଛନ୍ତି ତାଙ୍କୁ ପୋଲିସ ଗୁଡ଼ଉ ନାହିଁ କିନ୍ତୁ ବିଜେପି କର୍ମୀଙ୍କୁ ଗୁଡ଼ଉଛି ଏଠୁ ତୁମେ ବାହାରି ଯାଅ ଆପଣମାନଙ୍କର ଅଭିଯୋଗ ନା କିଛି ଏଥିରେ ଆପଣଙ୍କର ପ୍ରମାଣ ଆପଣଙ୍କ ପାଖରେ ଅଛି ବିଜେଡି ଏଭଳି କାର୍ଯ୍ୟ କରୁଛି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା ଖାଲି ଅଭିଯୋଗ ଆପଣ ଇଲେକ୍ଟ୍ରୋନିକ୍ସ ମିଡିଆରେ ଆସିଛନ୍ତି ଆମେ ଆପଣଙ୍କୁ ସିଧାସିଧି ଏ କଥା କହୁଛୁ ମିଛ କଥା କହୁନୁ ଏବଂ ଆପଣମାନେ ଅନ୍ୟମାନଙ୍କୁ ଅଛନ୍ତି ଏ କଥା ପଚାରିପାରିବେ ଏବଂ ପୋଲିସ ଭାଇମାନେ ଅଛନ୍ତି ଅଭିଯୋଗ ସତ୍ୟ ଅଛି ଆପଣମାନେ ଦେଖିଛନ୍ତି ସତ୍ୟ ନିରାଡ ସତ୍ୟ ନିରାଡ ସତ୍ୟ ଜିଲ୍ଲାପାଳ କରୁଛନ୍ତି କଣ ଜିଲ୍ଲାପାଳ ତ ଅର୍ଗସର ଗାଡ଼ିକୁ ଅଟକେଇଲେ ଟଙ୍କା ଯାଉଥିବାର ସନ୍ଦେହ କରିକି ଗାଡ଼ିକୁ ମଧ୍ୟ ତଦନ୍ତ କଲେ ତ ବାସ୍ତବରେ ଏଠି ଯଦି ଏଭଳି ବାସ୍ତବରେ କାର୍ଯ୍ୟ ହେଉଛି ଯଦି ଆପଣମାନେ ଦେଖୁଛନ୍ତି ପୋଲିସ ଉପସ୍ଥିତ ରହୁଛି ତାହେଲେ ଏଠି ପ୍ରଶାସନ ଜାଣିକି କରୁନୁ ତ ଆଉ କଣ ପ୍ରଥମ କଥା ହେଉଛି ଏଇଟା ଯିଏ ଆପଣଙ୍କର ପୂର୍ବତନ ଚାନ୍ଦବାଲର ବିଧାୟକଙ୍କ ଘର ହେଉଛି ଏଇଠି ଯିଏକି ବିଜେଡି ଦଳରୁ ପ୍ରାର୍ଥୀ ହେଇ ଜିତିଥିଲେ ତେଣୁ ତାଙ୍କ ସମର୍ଥକ ଏଠି ବହୁତ ଅଛନ୍ତି ତ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆମେ କେମିତି ଏ ଏରିଆକୁ କଣ୍ଟ୍ରୋଲରେ ରଖିବୁ ସେଥିପାଇଁ ସେମାନେ ଅନ୍ୟ ପ୍ରାର୍ଥୀମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ସେମାନେ ହଇରାଣ କରିବା ପାଇଁ ଏମିତି କରୁଛନ୍ତି।
ଆପଣ ଶୁଣୁଛନ୍ତି କିଛି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନଙ୍କର ଅଭିଯୋଗ ଆସୁଛି କି ବାସ୍ତବରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେଉଛି କିନ୍ତୁ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ପୋଲିସ ଘଉଡ଼ଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଇଏ ହେଉଛି ସେହି ବୁଥ୍ ସାମ୍ନାର ଦୃଶ୍ୟ ଯୋଉ 63 ଏବଂ 64 ନମ୍ବର ବୁଥ୍ ସାମ୍ନାରେ କିଛି ସମୟ ଉତ୍ତେଜନା ହେଉଥିଲା। ସାର୍ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହୁଛି କିନ୍ତୁ ସାର୍ ଗାଇଡ୍ଲାଇନ୍ ରହିଛି 100 ମିଟର ଦୂର ପର୍ଯ୍ୟନ୍ତ ଲୋକେ ଠିଆ ହେବା କଥା ବୁଥ୍ କେନ୍ଦ୍ର ସାମ୍ନାରେ କିନ୍ତୁ ସାର୍ ଲୋକେ ନିକଟରେ ଠିଆ ହେଉଛନ୍ତି ଭୋଟ୍ ଦେବା କେଉଁଠି ନା କେଉଁଠି ପ୍ରଭାବିତ ହେଉଥିବାର ଗୋଟେ ଆଶଙ୍କା ପ୍ରକାଶ ପାଉଛି। ଭୋଟ୍ ଠିକ୍ ଚାଲିଛି, ପୋଲିଂ ଠିକ୍ ଚାଲିଛି। ଯେଉଁ ଲୋକମାନେ ଆସୁଛନ୍ତି ଲୋକକୁ ଓହ୍ଲାଇବା ଡ୍ରପ୍ ପାଇଁ ଯାହା ଭିଡ଼ ରହୁଛି ରଡ୍ ସାଇଡ୍ ଯେହେତୁ ପୁଣି କ୍ଲିୟର ହେଇଯାଉଛି। କୁହାଯାଉଛି ଜୋରଜବସ୍ତ ଭାବରେ ଭୋଟ୍ ଟାମ୍ପରିଂ କରିବା ପାଇଁ ଉଦ୍ୟମ କରାଯାଉଛି, ତା ଉପରେ ଆପଣ କିଛି ନଜର ଅଛି ତା ଦେଖୁଛନ୍ତି ସ୍ଥିତି ଅନୁଧ୍ୟାନ ଫଲ୍ସ ଫ୍ୟାବ୍ରିକେଟେଡ୍ କିଛି ନାହିଁ। ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁଙ୍କର ପ୍ରତିକ୍ରିୟା ଥିଲା ଇନ୍ସପେକ୍ଟରଙ୍କର ଯେ ବାସ୍ତବରେ ସେଭଳି କିଛି ଅଭିଯୋଗର ସତ୍ୟତା ନାହିଁ, ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛୁ। ତ ବଡ଼ ପ୍ରଶ୍ନ ଅଭିଯୋଗରେ କ'ଣ ସତ୍ୟତା ରହିଛି ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ବଡ଼ ପ୍ରଶ୍ନ ଯେଉଁ ସ୍ୱଚ୍ଛ ଅବାଧ ନିର୍ବାଚନ କରିବା ପାଇଁ ଯେଉଁ ସରକାରଙ୍କର ବା ଅର୍ଥାତ୍ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ୍ଲାଇନ୍ ରହିଛି ତାହା ବାସ୍ତବରେ ଉଲ୍ଲଙ୍ଘନ ହେଉନାହିଁ ତ, ତାକୁ ନେଇକି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତିହିଡ଼ିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍। ବିମଳା ମଲ୍ଲିକ ଭୋଟ ଦେଇ ଆସୁଛୁ, ସେ ଲାଇନ୍ର ଠିଆ ହେଇଛୁ, ସରପଞ୍ଚଙ୍କ ଭଉଣୀ କହୁଛନ୍ତି ଧରିକି ଛେତି ପକାଇଲନି, ଗୋଟେ ପିଲା ଯାଇ କହୁଛି କହିଲା ଆଉ ତାଙ୍କୁ ଆମେ ଧରିକି ଛେତି ପକାଇନୁ, କହିଲେ ଛେତି ପକାଉ ନା, ମୁଁ କହିଲି ଆମେ କଣ ଚୁଡ଼ି ପିନ୍ଧିଛୁ ତମେ ଛେତି ନା, କହିଲି ଇଲେକ୍ସନ ସର ମୁଁ ଇଲେକ୍ସନ ସରିଲେ ଦେଖାଯିବା। କାଞ୍ଚନ ମଲ୍ଲିକ ସେ ଫୁଲ ଥିନ ନା ଏଇ ଯୋଉ ଶଙ୍ଖ ଥିନ ଆମେ ଫୁଲ ଥିନ, ଏମିତି କହିବାର କାରଣଟା ହଁ କହୁଛନ୍ତି ଯେ ତାଙ୍କୁ ଧରି ଛେତି ପକାଇଲେଣି କଣ ଆମେ ଚୁଡ଼ି ପିନ୍ଧିଛୁ, ସେ ଛେତିବା ଆମେ ଚୁଡ଼ି ପିନ୍ଧିଛୁ ନା, ସେ ତାଙ୍କ ପିଲା ଯାଇ ଜଣେ କହିଲା ଆମ ଜେଜେ ଧରିକି ଜଣକୁ ଲୋକକୁ ବାନ୍ଧିକି ମାଇଲା, ସେ ସେଠୁ କହୁଛି ଯେ ତାଙ୍କୁ ଛେଚ କଷିକିରି କଣ ତମେ ଛେତିବା କଣ ଆମେ ଚୁଡ଼ି ପିନ୍ଧି ରହିଛୁ। ଆପଣମାନେ ଆମକୁ ନ ପଚାରିକି ବରଂ ପୋଲିସ ପ୍ରଶାସନକୁ ପଚାରିଲେ ସେ ଯାଇ କହିପାରିବେ ଯେ ଦୂରତା କେତେ ରହିବ, ସେ ଗ୍ରୁପ୍ କେତେ ଦୂରରେ ଗ୍ରୁପ୍ କେତେ ଦୂର ରହିବ।